ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରାମୁ। ଭଲ ନେତାଟେ ପାଇଛୁ। ବହୁତ ବିଗତ ବହୁତ ଦିନ ହେଲାନ। ମୋ ନାଁ ରାଜଗୋପାଳ ପାଣିରେ, ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ, 2 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ହାତ ଚିହ୍ନ ଆମେ ଆଶା କରୁଛୁ। ରାଜୁ ଦାଦା ଆମର କଂଗ୍ରେସରୁ ଆସିଛନ୍, ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରାମୁ, ଏଥିରେ ସନ୍ଦେହ ନାଇଁ ନ। ବିଜେଡି ବିଜେପି ଯାହା କରୁଛନ୍ ଆମେ ସେଟା ଜାଣି ସାରିଲୁ ନା, ଏଣୁକରି ରାଜୁ ପାଣିଗ୍ରାହୀଙ୍କୁ ଆମେ ଭୋଟ ଦେଇକିରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାମୁ। ରାଜୀବ ଗୋପାଳ ଭାଇଙ୍କୁ ଭୋଟ ଦେଇ ଆମେ ଜିତାମୁ। ହାତ ଚିହ୍ନ ଭଲ ନେତାଟେ ପାଇଛୁ। ଆମର ସାଙ୍ଗରେ ସାଥୀ ହେବେ, ସବୁ କାମ କରିବେ, ଆମକୁ ଦେଖିବେ। ବହୁତ ବିଗତ ବହୁତ ଦିନ ହେଲାନ, ବହୁତ କିଛି ରାଜନେତା ମାନେ ଆମର ଶାସନ କରୁଛ, କିନ୍ତୁ ଆମର ଅଞ୍ଚଳର ଲୋକମାନଙ୍କୁ ଘୁମା ବୁଲେଇକି ତାଙ୍କର ବୈମାତୃକ ମନୋଭାବ ରଖୁଛ। ହେଲେ ଜାତି ଧର୍ମ ବର୍ଣ୍ଣ ଦଳଗତ ନିର୍ବିଶେଷରେ ଜିରୋକେ ହିରୋ କରବାର ଲୋକ ହେଉଛନ୍ ରାଜୁ ଭାଇ, ତାଙ୍କର ଉପରେ ଭରସା ଅଛେ। କ୍ରିକେଟ ହଉ କିମ୍ବା ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରସନ୍। ସେଥିର୍ଲାଗି ଦଳଗତ ନିର୍ବିଶେଷରେ ଆମର ସମସ୍ତ ଯୁବ ସମାଜ ଆମେ ରାଜୁ ବାବୁଙ୍କୁ ସମର୍ଥନ କରିକି ହାତ ଚିହ୍ନ କି ଆମେ ଆଶା କରିକି ଚାଲିଛୁ। ସେ ଜିତିଲେ ଆମର ଭଲ କାମ କରିବେ, ଦେଖିବେ, ତାଙ୍କୁ ଭୋଟ ଦେଇ ଆମେ ଜୟଯୁକ୍ତ କରନ୍ତୁ। ମୁଇଁ ଆଗରେ ଜିଲ୍ଲା ପରିଷଦ ଥିଲି ବି 1 ନମ୍ବର ଜୁନ୍ରେ, ସରପଞ୍ଚ ବି ଥିଲି, ସୋସାଇଟି ପ୍ରେସିଡେଣ୍ଟ ବି ଗଲାଥର ବି ଥିଲି, ୱାଟରସେଡ଼ ସଭାପତି ଥିଲି। ବିଭିନ୍ନ ସଂସ୍ଥାରେ ଲୋକମାନଙ୍କର ସେବା କରବାର ଯେନ୍ ମୌକା ମୋତେ ମିଳୁଛେ, ସେ ସେବାରେ ମୁଁ ଖିଲାପ ନାଇଁ କରବାର ମୌକା କରୁ ନେଉଛେ। ଏବଂ ଗଲାଥର ଯେନ୍ 1 ନମ୍ବର ଜୁନ୍ରେ ମୋତେ ଜିଲ୍ଲା ପରିଷଦ ଜିତେଇଥିଲେ ବୀରମହାରାଜପୁର 1 ନମ୍ବର ଜୁନ୍ ବାସୀ, ଆପଣମାନେ ଜାଣିଛନ୍, 13ଟା ଜୁନ୍ ଜିଲ୍ଲାରେ 13ଟା ଜୁନ୍ରୁ 12ଟା ବିଜେଡ଼ି ଜିତିଥିଲେ। ଲାଷ୍ଟ ଇଲେକ୍ସନ୍ ଥିଲା ସକାଳ ପାଲି ଇଲେକ୍ସନ୍, ସେଟା ବି ମୋତେ ଯେନ୍ମାନେ ଭୋଟ ଆଶାତୀତ ଭାବରେ ମୁଁ ଜିତିବାର କଥା, ମୋର ମାର୍ଜିନ୍ କମିଗଲା, ତଥାପି ମୋତେ ବୀରମାରପୁର 1 ନମ୍ବର ଆଶୀର୍ବାଦ କରିଥିଲା। ଆର୍ 1 ନମ୍ବର ଜୁନ୍ରେ ମୁଁ ଜିଲ୍ଲା ପରିଷଦ ଗଲାଥର ଥିଲି। ଜିଲ୍ଲା ପରିଷଦ କାଣ ମୁଁ ଜାଣିଛି, ସ୍ୱାଧୀନ ହେବାର 72 ବର୍ଷ ପରେ ଯଦି ବୀରମହାରାଜପୁରରେ କେତେ ବର୍ଷ ଉନ୍ନତି ହେଇଛି ଆର୍ କାଣା କାଣା ଉନ୍ନତି ହେଇଛି ବୋଲେ, 20 ବର୍ଷ ଆମେ ସରକାରରେ ଥିଲୁ, ଖୁସି ଉଠା 2 ଥର ଏମ୍ଏଲ୍ଏ ଥିଲେ, ରାମପ୍ରଧାନ ଥରେ ଥିଲେ, କାର୍ତ୍ତିକ ଥରେ ଥିଲେ ଅପୋଜିସନ୍। ବୀରମହାରାଜପୁରରେ ବର୍ତ୍ତମାନ ସୁଦ୍ଧା 52 ବର୍ଷ ରାଜନୀତି କଲେନ ଆମେ। 20 ବର୍ଷ ଭିତରେ ଯଦି ଆମେ କହିମୁ, ବୀରମହାରାଜପୁର ସବୁ ଡିଭିଜନ୍ ଡିକ୍ଲେୟାର କରିଛୁ, ଡାକ୍ତରଖାନା କରିଛୁ, କଲେଜ କରିଛୁ, ଫାୟାର ଅଫିସ କରିଛୁ, ବ୍ଲକ କରିଛୁ, ତହସିଲ ଅଫିସ କରିଛୁ, ଠେଙ୍ଗ ଡ୍ୟାମ୍ ବି କରିଛୁ, ହେନ୍ତା 52 ବର୍ଷ ଅପୋଜିସନ୍ରେ ବିଜେଡ଼ି ବାଲେ କହିପାରିବେ କେଁ ଯେ ବୀରମହାରାଜପୁରରେ ନା ଏନ୍ସି ହେଇପାରିଲା, ନା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ରେ ବାଉଁଶୁଣୀ ଜୁରେ ବ୍ରିଜ୍ ହେଇପାରିଲା, ନା ସୁରବାଲି ଜୁରେ ମେଗା ପ୍ରୋଜେକ୍ଟ କରିକି 2-3ଟା ପଞ୍ଚାୟତକେ ଚାଷୀମାନଙ୍କୁ ଇରିଗେଟ କରିପାରିଲା। ଯଦି ବିଜେପି କଥା କହିମି, ଆପଣମାନେ ଜାଣିଛନ୍, କେନ୍ଦ୍ରରେ ସବୁ ଠକ, କେତେବେଳେ ସେ 15 ଲକ୍ଷ ଟଙ୍କା ଆକାଉଣ୍ଟକେ ଆସୁଥିଲା, 2 କୋଟି ଲୋକ ବେକାରୀ ଚାକିରି ପାଉଥିଲେ, ଆର୍ ତେଲ ଦର ଜାଣୁଛନ୍ ଆପଣମାନେ, ପେଟ୍ରୋଲ ଖାଇବା ତେଲ ଦର କେତେ ରେଟ୍ ବଢ଼ିଗଲାନ। ଏଣୁ ଇ ମୁଦ୍ଦାକେ ନେଇକିରି ମୁଇଁ ଜାତୀୟ କଂଗ୍ରେସ ପ୍ରାର୍ଥୀ ହିସାବରେ ଲଢ଼ୁଛେଁ, ଏବଂ ମୁଇଁ କନଫର୍ମ ଅଛେ, 100% ସିଓର ଲୋକମାନେ ମୋତେ, ବୟୋଜ୍ୟେଷ୍ଠ ବନ୍ଧୁ ଭାଇମାନେ ସଭିଏ ମୋତେ ଆଶୀର୍ବାଦ କରିବେ, ଆର୍ ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି ଏବଂ 2 ନମ୍ବର ଜୁନ୍ର ସବୁ ଭୋଟର ଭାଇମାନଙ୍କ ସାଙ୍ଗେ, ସବୁ ଗାଁ ସାଙ୍ଗେ ସୁଖ ଦୁଃଖ ସାଥିର ଭାଗିଦାର। ମୋ ନାଁ ରାଜଗୋପାଳ ପାଣିରେ, ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ, 2 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, ହାତ ଚିହ୍ନ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ମା ମାଉସୀ ବୟୋଜ୍ୟେଷ୍ଠ ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛେ, ମୋତେ ହାତ ଚିହ୍ନାର୍ଥୀ ଭୋଟ ଦେଇକରି ଜୟଯୁକ୍ତ କରାବେ ବୋଲି ମୁଁ ଆଶା କରୁଛି, ଅନୁରୋଧ କରୁଛି।